अरे गोटी आगे थोड़ी जाएगी तमे तुमरे को जाके ना तो करते रहे आ गोला गोटा एक कदली छड़े तो को बाजी कर मैचेस मारो गोटा छड़े के पानी छड़े लोग एई देखो ई कर बेटा पछरे गणेश मारे एक है हां बस हां कोदलटा सीधा कर दे आगे पटू हां काय ते अरे लो हाँ जलिला टी अरे कूला चावल को बंदा बंदा कर ना अरे आवले चावल किलो नी आवले चावल दे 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 ना हे गेले मोर बात गेला देखि सब फेरे ना मोर हे गेले मोर अरे अनुकूल है हेलो अरे बाकी टेट नाही पैसा पते रखि था गला बेले सेयाडे खर्च कर दवानी हां हां ओरे बोलियो भाई भाई दिया दे पेट ओटा कर दिया खाली हाथ पकइन दियो हाथ पकइन दियो देबी अरे शेट जोन चंदू हेलो अच्छा सर कौन काग नहीं एने रगड़ी हम एटे पड़ी जीवो सेयाउटी मिशन देवा सेयाउटी मिशन दे अभी को काळे बोललो काय नाही करणार नाही नाही होती आमार खाली मागणा जे आउची सबु आउ आस्तला दही बरा आउ सबु एमती तांका घर जो सादा भरा आस्तला
ଆସିବାକୁ ଦେଇଥିଲେ ତାଙ୍କ ସବୁ ଖାଇବା ସରିଲାଣି ଆଉ ଏଇନେ ପୁଣି ଆସିକିରି ପହଞ୍ଚିଲେ କ'ଣ ଦେଇକି ଦେଖିବା ସେ ମାଉସୀ ଘର ତାଙ୍କ ବୋହୂ ଆସିଥିଲା ମିଷ୍ଟାନ ସାଇବାବା ମିଷ୍ଟାନ ଭଣ୍ଡାର ସେ ମାଉସୀଙ୍କ ବୋହୂ ଆସିଥିଲା ଦେଇକି ମିଠା ଆଉ ଏଥିରେ ସବୁ ଦେଇକି ଭାଇ କେତେ ମିଠା କାଲିଠାରୁ ପାଣି ଆସିନି ଆଉ ଯେଉଁ ହଇରାଣ ଆମର ବି ଟ୍ୟୁବୱେଲ୍ଟା ତ ମୁଁ ଆଗରୁ ବି ବ୍ଲଗ୍ରେ ପକେଇଛି ଯେ ଆମ ଟ୍ୟୁବୱେଲ୍ ହେଲା ଖରାପ ଅଛି ଆଉ ବସିନଥିଲା ଏପଟ ସେପଟ ହେଇକିରି ଆଉ ବସିପାରି ନାହିଁ ଯେଉଁ ବସିବା ବାଲାକୁ ଯାହାକୁ ଫୋନ୍ କରିଥିଲେ ସେ କହିଲେ କି ମୋର ଦେହ ଖରାପ ମୁଁ ପଛରେ ଯିବି ଆଉ ହେଲା ବସି ପାରୁନଥିଲା ତ କାଲି ପୁରା ଦିନ ସାରା ହେଲା ପାଣି ଆସିଲାନି ଆମର ଯେତିକି ହେଲା ପାଣି ଥିଲା ଟାଙ୍କିରେ ସେତିକିରେ ହେଲା ସବୁ ଗାଧୁଆ ପାଧୁଆ ଯାହା ଯେମିତି ହେଲା ସରିଗଲା ମୁଁ ବାହାରୁ ଆଣେଇ ତ ପିଇବା ପାଇଁ ଆମେ ସେପଟୁ ମାମୁଁ ଘରୁ ଯାଇକିରି ପିଇବା ପାଇଁ ହେଲା ଆଣୁ ସନ୍ଧ୍ୟାବେଳେ ସକାଳେ ତ ସେଇ ପାଣିରେ ହେଲା ଚଳିଗଲା ତ ରାତିରେ ବି ଆମେ କାଲି କେହି ଆଉ ଭାତ ଖାଇନୁ ମାନେ ଜଳଖିଆ ଯେଉଁ ଖାଇଦେଲୁ ଆଉ ଇଚ୍ଛା ହେଲାନି ଖାଇବା ପାଇଁ ତାପରେ ଆଡ଼େ ବି ପାଣି ହେଲା ପ୍ରୋବ୍ଲେମ୍ ଆସିବ କି ନ ଆସିବ ବର୍ଷା ବି ଆରମ୍ଭ ହେଇଗଲା ଆଉ କରେଣ୍ଟ ବି ହେଲା ନଥିଲା ତ ମାନେ କାଲିଠାରୁ ଯାହା ଯେମିତି ହେଇକିରି ପାଣିରେ ସବୁ ଆଡ଼ଜଷ୍ଟ ହେଇଗଲା ଆଉ ମୁଁ ଜଣଙ୍କ ଟ୍ୟୁବୱେଲ୍ରୁ ଯାଇକି ଗୋଟେ ବାଲ୍ଟି ଆଣିଥିଲି ରୋଷେଇ କରିବା ପାଇଁ ରୋଷେଇ କରିଥିଲି ତ ରାତିରେ ହେଲା ଯେଉଁ ବର୍ଷା ହେଲା ମୁଁ କହିଲି ପାଣି ଟାଙ୍କିରେ ତ ନାହିଁ କ'ଣ କରିଥିଲି ନା ଏଇ ବାଲ୍ଟିରେ ରଖିଦେଇଥିଲି ବାଲ୍ଟିଏ ଏଇ ବଡ଼ ବାଲ୍ଟିରେ ବାଲ୍ଟିଏ ହେଲା ରଖିଦେଇଥିଲି ମୁଁ କହିଲି ଲାଟ୍ରିନ୍ ଯିବା ପାଇଁ ଇମର୍ଜେନ୍ସିର ତ ସେଇଟା ବି ଆଜି ସକାଳୁ ହେଲା କାମ ଦେଲା ସେ ପାଣି ବାଲ୍ଟିଟା ତାପରେ ଆଉ ଚୁଲି ଲିପାଲି ବି ହେଲା ବୋତଲ ପାଣିରେ ହେଲା ସବୁ ହେଲା କରିଦେଲି ଆଉ ହେଲା ବାସନ ପଡ଼ିଛି ତ ଦେଖନ୍ତୁ ହେଲା ବାସନ ହେଲା ଏଇଠି ପଡ଼ିଛି ମୋର ସବୁ ମଜାମଜି ହେଲା ଏପର୍ଯ୍ୟନ୍ତ କରିବାକୁ ନାହିଁ ଆଉ ଏପଟେ ହେଲା ବୋତଲ ପାଣି ବାହାର କରିକି ରଖିଛି ଏ ବୋତଲରେ ପାଣି ହେଲା ଢାଳି ଦେବି ମାନେ ମଜାମଜି ହେଲା ଅଳ୍ପ ତ ବାସନ ମାଜିଦେବି ତାପରେ ଆଉ ଯଦି ସର୍ଟେଜ୍ ପଡ଼େ ପାଣି ପୁଣି ଆଣିକିରି ମାନେ କରେଣ୍ଟ ତ କାଲି ରାତିରୁ ବି ହେଲା ନାହିଁ ଆମର 12ଟା ରାତିରୁ ନା 1 ରାତିରୁ କରେଣ୍ଟ ଯାଇଛି ଯେ ମାନେ ଯେଉଁ ଶୋଇବା ବିନା ହଇରାଣ ଆଉ ପାଣି ପୁଣି ନାହିଁ ପାଣି ଯୋଗୁରୁ ମୋ ବାସି କାମ ପୁରା ବନ୍ଦ ଆଜି ଗାଧୁଆ ପାଧୁଆ ପୁରା ବନ୍ଦ ସବୁ ପାଣି ଆସିଲେ ମୁଁ ଯାଇକି 3 ଥର ଚେକ୍ କରିସାରିଲାଣି ପାଣି ହେଲା ଛାଡ଼ି ନାହାନ୍ତି ତାପରେ ଆମର ବି ଏପଟେ ଲାଇନ୍ ହେଲା ଡିମ୍ ଅଛି ଆଉ ସେପଟେ ଫେଜ୍ରେ କ'ଣ ହେଇଥିବ କେଜାଣି ଯଦି ସେପଟେ ଫେଜ୍ ବି କ'ଣ ହେଇଥିବ ତାହେଲେ ପାଣି ଆଉ ଆସିବନି ତାପରେ ସିଏ ବି ମନ ଇଚ୍ଛାରେ ହେଲା ଛାଡ଼ୁଛନ୍ତି ପାଣି ଏପଟେ ଆମର ବେଶୀ ପାଣି ପ୍ରୋବ୍ଲେମ୍ ନୁହଁ ସମସ୍ତଙ୍କର ପ୍ରାୟ ହେଲା ଟ୍ୟୁବୱେଲ୍ ଅଛି କିନ୍ତୁ ଆମ ଟ୍ୟୁବୱେଲ୍ଟା ଏବେ ଖରାପ ଅଛି ବୋଲି ଆମକୁ ଟିକେ ହଇରାଣ ହେବାକୁ ପଡ଼ୁଛି ନହେଲେ ପାଣିର ମାନେ ବେଶୀ କିଛି ପ୍ରୋବ୍ଲେମ୍ ହଏନି ତ ସେଥିପାଇଁ ହେଲା ସେ ଟିକେ ହେଲା ନେଗ୍ଲେକ୍ଟ କରିଦେଉଛନ୍ତି ପାଣି ଛାଡ଼ିବାରେ ତ ଏବେ ଯାଉଛି ବୋତଲ ପାଣିରେ ବାସନ ଗୁଡ଼ାକ ମାଜିଦେବି ଆଉ ଯାହା ପାଣି ବଳକା ପଡ଼ିବ ମାନେ ସର୍ଟେଜ୍ ପଡ଼ିବ ମୁଁ ଯିବି ଆଣିବି ମାନେ ସେ ଯେଉଁ ଟ୍ୟୁବୱେଲ୍ ଅଛି ପାଖ ଟ୍ୟୁବୱେଲ୍ ସେଇଠୁ ନେଇ ଆସିବି